ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ଚତୁର୍ଥା ବିଗ୍ରହ ଅଣବସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର ଆଜି ଦଶମୀ ତିଥିରେ ଚକା ବିଜେ କରିବେ ମହାବାହୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଦଶମୂଳ ମୋଦକ ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ବୈଦ୍ୟ ଏବଂ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା ଅଣବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ପରେ ଏକାଦଶୀ ଦିନ ଅନ୍ୟ ଭାଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ ଦଶମୂଳ ଔଷଧ ଏବଂ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ବିଶ୍ୱାସ ରହିଛି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ଚତୁର୍ଥା ବିଗ୍ରହ ଅଣବସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର ଆଜି ଦଶମୀ ତିଥିରେ ଚକା ବିଜେ କରିବେ ମହାବାହୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଦଶମୂଳ ମୋଦକ ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ବୈଦ୍ୟ ଏବଂ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା ଅଣବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୋଇଥାଏ ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ ଦଶମୂଳ ଔଷଧ ଏବଂ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ମଧ୍ୟ ବିଶ୍ୱାସ ରହିଛି ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀକ୍ଷେତ୍ରରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି ଆଲୋକ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ପରିବେଶ କେମିତି କ'ଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ମନ୍ଦାକିନୀ ଆପଣ ଜାଣିଛନ୍ତି ଯିଏ ସାରା ବିଶ୍ୱକୁ ରୋଗ ଆଉ ଶୋକରୁ ମୁକ୍ତ କରିଥାନ୍ତି ତାଙ୍କର ଆଜି ସୁସ୍ଥତା କାମନା କରୁଛନ୍ତି ରାଜବୈଦ୍ୟଙ୍କ ପରିବାର ଆଜି ଅଣବସରର ଦଶମୀ ତିଥି ଆଜି ମହାପ୍ରଭୁ ଚକା ଉପରକୁ ବିଜେ କରିବେ ଏବଂ ରାଜବୈଦ୍ୟଙ୍କ ଘରୁ ଆଜି ଦଶମୂଳ ମୋଦକ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିର ଗାରଦରେ ଜମା କରାଯିବ ଆମେ ରାଜ ସ୍ୱର୍ଗତ ବିନାୟକ ମିଶ୍ର ଯିଏକି ରାଜବୈଦ୍ୟ ଥିଲେ ତାଙ୍କ ପରିବାର ଅଛୁ ଆମେ ଆପଣ ଦେଖିପାରୁଛନ୍ତି ପୁରା କିଭଳି ଭାବରେ ଚୁଲି ଲାଗିଛି ଏବଂ କରେଇରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହା ଦଶମୂଳ ଚେର ରହିଛି ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଆମେ ରାଜବୈଦ୍ୟଙ୍କ ସହିତ ସୁଧାଂଶଙ୍କ ସହିତ ଆଲୋଚନା କରିବା କେମିତି ଶୁଦ୍ଧପୂତ ମନରେ ଆପଣ ପ୍ରସ୍ତୁତ କରୁଛନ୍ତି ଆଜ୍ଞା ଦେଖୁଛନ୍ତି ତ ହେଉଛି ଚୁଲି ଲାଗିଛି ପ୍ରସ୍ତୁତି ପ୍ରଣାଳୀ ଏପର୍ଯ୍ୟନ୍ତ ଆରମ୍ଭ ହେଇଛି ଜଷ୍ଟ ସେ ପାଗ ପ୍ରସ୍ତୁତ ହେଉଛି ତାପରେ ହେଉଛି ଗୁଣ୍ଡଟା ଭାଙ୍ଗିଲା ମୋଦକ ଏହାର କ'ଣ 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 ସବୁ ଚେରମୂଳି ପ୍ରତି କିଛିଟା ଯଦି ବି କିଛି ଗୁପ୍ତ ରହିଛି ଗୁପ୍ତକୁ ଆପଣ ଉହ କରିକି ବାକି ତକ ଟିକେ କୁହନ୍ତୁ ଆଜ୍ଞା ଏଥିରେ ବେଲ ଗମ୍ଭାରୀ ଶାଳପୂର୍ଣ୍ଣି କୃଷ୍ଣପୂର୍ଣ୍ଣି ଅଙ୍କରାନ୍ତି ଏଇ ବିରିକା 10ଟି ଗଛର ଚେର ଛାଲି ପତ୍ର ଏଗୁଡ଼ା ପଡ଼ିଥାଏ ମନ୍ଦାକିନୀ ଆମେ ମହିଳା ସଦସ୍ୟଙ୍କ ସହିତ ଆଲୋଚନା କରିବା ଗୋଟେ ବଡ଼ କଥା ହେଉଛି ଆପଣଙ୍କର ମହିଳାମାନଙ୍କର ଗୋଟେ ସେବା ଦେଖିବାକୁ ମିଳେ ଆପଣଙ୍କ ହାତରୁ ମହାପ୍ରଭୁ ଦଶମୂଳ ମୋଦକ ଔଷଧ ଖାଇଲେ ସୁସ୍ଥ ହୋଇଯିବି ସେ ଯିଏ ମଣିମା ମଧ୍ୟ ଡାକ ପଡ଼ିବ ଶ୍ରୀମନ୍ଦିରରେ ଆମେ ନିମିତ୍ତ ମାତ୍ର ମୁଖ୍ୟ କାର୍ଯ୍ୟଟା ରାଜବୈଦ୍ୟ କରିବା ଦରକାର କିନ୍ତୁ ତାଙ୍କୁ ବିନା ସହଯୋଗ କଲେ ସେମାନେ ଏଇ କାମଟା ସମ୍ପୂର୍ଣ୍ଣ ଭାବରେ କରିପାରିବେନି କାରଣ ମାତୃଶକ୍ତି ସବୁଥିରେ ସହଯୋଗ ରହିଥାଏ ଜିନିଷ ଗୁଡ଼ାକ ସେମାନେ ସଂଗ୍ରହ କରିକି ଆଣନ୍ତି ଯେଉଁଟାକି ଆମର ନଣ ଦେଇ କରୁଛନ୍ତି ମାନେ ସଂଗ୍ରହ କରୁଛନ୍ତି ସଂଗ୍ରହ କରି ଆଣିବା ପରେ ସେଗୁଡ଼ାକ ଯେଉଁ ସୁଖାସୁଖି ପରିଷ୍କାର ଟିକେ ପଡ଼େ ଆମ ଦର୍ଶକଙ୍କୁ ଆମର ସେଥିରେ ପଡ଼ିଥାଏ ବେଲଛାଲି ଗମ୍ଭାରି ଅଙ୍କରାନ୍ତି ଗୋଖରା ଶାଳପର୍ଣ୍ଣି କୃଷ୍ଣପର୍ଣ୍ଣି କିଛିଟା ଲଘୁ ଦଶମୂଳି କିଛିଟା ବୃହତ ଦଶମୂଳି ଖୁସି ଭାଗ୍ୟବାନ ମନେ କର ନିଶ୍ଚିତ ବହୁତ ବହୁତ ମାନେ ନିଜକୁ ସୌଭାଗ୍ୟ ମନେ କରୁ ଭାଗ୍ୟ ନୁହଁ ସୌଭାଗ୍ୟ ମନେ କରୁ ଆମେ ଆଲୋଚନା କରିବା ଶେଷ ପ୍ରତିକ୍ରିୟା ମନ୍ଦାକିନୀ ନେବା ଜଣେ ପରିଣତ ବୟସରେ ରାଜବୈଦ୍ୟଙ୍କ ପରିବାର ସଦସ୍ୟ ଅଛନ୍ତି ମହାପ୍ରଭୁ ସୁସ୍ଥ ହେଇଯିବେ ଆପଣଙ୍କ ହାତରୁ ଦଶମୂଳ ଖାଇଲେ ସବୁ ସରିବ ଦଶମୂଳ ଖାଇଲେ ହିଁ ମହାପ୍ରଭୁ ଉଠିବେ ତାପରେ ଉଠିବେ ରାଜାଙ୍କ ପାଖକୁ ଖବର ଯିବ ତାପରେ ଯିବେ ଖୁସି ଆପଣ ମହାପ୍ରଭୁ ସୁସ୍ଥ ହେଇଯିବେ ସେଇଟା ଆପଣ ମାନେ ଦେଖିପାରୁଥିବେ ମୋ ପରିବାରକୁ କରିକିରି ଖୁସି ମୁଁ ବି ନିଜେ ଚଳିବା ପରି ଅବସ୍ଥା ନାହିଁ ଯାଇକି ସବୁ 92-97 ବର୍ଷ ହେଲାଣି ଆପଣ କେତେ ବର୍ଷରୁ କାମ ଆରମ୍ଭ କରୁଥିଲେ ଏ ମୁଁ ତ 15 ବର୍ଷରୁ ଏବେ କ'ଣ ସବୁ ଦେଖୁଛ ଶ୍ୱଶୁରଙ୍କ ସାଙ୍ଗରେ ମୁଁ କରିଆସେ ମୋ ଶ୍ୱଶୁର ତିଆରି କରିନି ମୋ ଗୋସାଇଁ ଶ୍ୱଶୁର କରୁଥିଲେ ମାଗୁଣୀ ବ୍ରହ୍ମା ତାଙ୍କ ପରେ ମୋ ଶ୍ୱଶୁର ବି କଲେ ଶ୍ୱଶୁରଙ୍କ ବିଶ୍ୱାସ ରହିଛି ବାସ୍ତବରେ ମହାପ୍ରଭୁ ସୁସ୍ଥ ହେବେ ହଁ ନିଶ୍ଚିତ ଆପଣମାନେ କାଢ଼ି ଆଣିକି ଦେଖିବେ
ମହାପ୍ରଭୁ ସୁସ୍ଥ ହେବେ କି ନ ହେବେ। କେତେ ଖୁସି ଲାଗୁଛି, ଖୁସିରେ ଆଖିରେ ଲୁହ ବାହାରୁଛି। ବିଜେ କରିବେ କେମିତି, ଚକା ବିଜେ ଆଜି ହେବେ, ଚକା ବିଜେ ହେବେ ଆଜି ପୁରା ପୁରୀ ହେବେ। ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଜି ଅଣବସର ଦଶମୀ ତିଥିରେ ମହାପ୍ରଭୁ ଚକା ବିଜେ ହେବେ ଏବଂ ରାଜବୈଦ୍ୟଙ୍କ ଘରୁ ଯେତେବେଳେ ବିରାଟ ପାଟ ପଟୁଆରରେ ଶ୍ରୀମନ୍ଦିରକୁ ଦଶମୂଳ ମୋଦକ ଯିବ, ନିହାତି ଭାବରେ ମହାପ୍ରଭୁ ତାକୁ ଆସନ୍ତାକାଲି ସେବନ କରି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବେ। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଆଲୋକ, ଆପଣ ଯେମିତି ପ୍ରତିକ୍ରିୟା ବି ନେଉଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ସେ ମହାପ୍ରଭୁଙ୍କ ପାଇଁ ଔଷଧ ବନେଇବା ସହିତ ସେମାନଙ୍କ ମନରେ ଆଶା ଓ ବିଶ୍ୱାସ ବି ରହିଛି ଯେ ମହାପ୍ରଭୁ ଏହାକୁ ସେବନ କଲେ ନିହାତି ଭାବରେ ସେ ସୁସ୍ଥ ହୋଇଯିବେ ଏବଂ ପରେ ସେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।